ଆଗାମୀ ପବିତ୍ର ଦୁର୍ଗାପୂଜା ଓ ଦଶହରା ଅବସରରେ ବାଲେଶ୍ୱରର ଜନସାଧାରଣ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ ହେଉ କରୋନା ଦୁଇ ବର୍ଷ ପରେ କରୋନାର ପ୍ରକୋପ କମିଛି ତେଣୁ ରାଜ୍ୟ ସରକାର ପ୍ରଶାସନ କିଛିଟା ସର୍ତ୍ତ ସହିତ ଆମକୁ ଦୁର୍ଗା ପୂଜା ପାଳନ କରିବା ପାଇଁ ଅବସର ଦେଇଛନ୍ତି ତେଣୁ ମୁଁ ଆଶା କରିବି ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ବାଲେଶ୍ୱର ଯେଉଁ ପରମ୍ପରା ରହିଛି ବିଶେଷ ପରମ୍ପରା ସେ ଆଖଡ଼ା ଖେଳ ହେଉ କିମ୍ବା ଭସାଣି ଉତ୍ସବ ହେଉ ତାକୁ ଆମେ ସମସ୍ତେ ଶାନ୍ତିଶୃଙ୍ଖଳାର ସହିତ ପାଳନ କରିବା ଏବଂ ଗୋଟିଏ କଥା ମନେ ରଖିବା ଯେ କରୋନା ପୁରା ଛାଡ଼ିକି ଯାଇନାହିଁ ଯେତେ ଦୂର ସମ୍ଭବ ଆମେ କରୋନାଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବା ସରକାରଙ୍କର ଗାଇଡ଼ଲାଇନ୍ ମାନିବା ଏବଂ ଅତ୍ୟନ୍ତ ଶାନ୍ତିଶୃଙ୍ଖଳାର ସହିତ ଏ ପର୍ବକୁ ପରିବାର ସହିତ ପାଳନ କରିବା ଏ ଅବସରରେ ପୁଣି ଥରେ ମୁଁ ମାଆଙ୍କ ପାଖରେ ଆପଣଙ୍କର ଆପଣଙ୍କ ପରିବାରର ମଙ୍ଗଳ କାମନା କରୁଛି ଧନ୍ୟବାଦ